ଆରେ ପୁଅ, ଆଉ ଭାଇନା କହିଥିଲେ ଆସିବେ ବୋଲି ପୂଜା କରିବାକୁ, ଆଉ ଏତେବେଳେ ଯାଏଁ କ'ଣ ଆସିନାହାନ୍ତି? ଆଉ 10ଟାରେ କହିଲେ, ଆସିକି 11ଟା ବାଜିଲାଣି। ଆଉ ତାଙ୍କୁ ଟିକେ ଫୋନ୍ ଲଗେଇ ମୋ ଦବୁଟି, ମୁଁ କଥା ହେଇଯାଏ, କାହିଁ ଏତେ ଡେରି ହେଲା ଦବୁଟି। ଭାଇନା ପ୍ରଣାମ। ହଁ, ଆପଣ କେଉଁଠି ହେଲେଣି? ଏତେ ଡେରି ହେଲା, ଆଉ କହିଥିଲେ 10ଟାରେ ଆସିବେ ବୋଲି, ଆସିକି 11ଟା ବାଜିଲାଣି। କ'ଣ ହେଲା, ଘର ପାଖେ ହେଇଗଲାଣି? ହଉ ତାହେଲେ ଠିକ୍ ଅଛି, ଆସନ୍ତୁ। ହଉ ଠିକ୍, ଆମେ ସବୁ ରେଡ଼ି ରେଡ଼ି କରିଦେଉଛୁ, ଆପଣ ଆସନ୍ତୁ। ଆଉ ଆଜ୍ଞା ଭାଇନା, ରହିଲି। ହଉ ନେ ପୁଅ, ଭାଇନା ଏଇ ଘର ପାଖରେ ହେଇଗଲାଣି, ଆସୁଛନ୍ତି। ଆଉ ଏତେ ପୂଜା ଆଜି, ସରସ୍ୱତୀ ପୂଜା ଏତେ, ହାଁ ଗୋଟେ ଫ୍ରି ମିଳୁନି ମଣିଷ, କୁଆଡ଼େ କେତେ କ'ଣ କରିବ। ଇଏ ଡାକୁଛି, ସିଏ ଡାକୁଛି, ସିଏ ଡାକୁଛି, ସିଏ ଡାକୁଛି, କାହାର ପୂଜାକୁ ଯିବି? ଆଁ ବାଧ୍ୟ ହେଇକି ମୁଁ ଅନ୍ୟମାନଙ୍କୁ ମନା କରିଦେଉଛି। ହଉ ହଉ ହଉ, ଆପଣ ରଖନ୍ତୁ, ମୁଁ ପରେ କଥାବାର୍ତ୍ତା ହେବି। ହଉ ରଖନ୍ତୁ ଆପଣ। ଭାଇନା ପ୍ରଣାମ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଉ ଭାଇନା, ଏତେ କ'ଣ ଡେରି ହେଲା? ଆପଣ 10ଟାରେ କହିଥିଲେ, ଆସିଲା ବେଳକୁ 11ଟା ହେଲାଣି। ଆରେ କୁହନି କୁହନି କୁହନି, ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ବା ଖଡ଼ି ଅନୁକୂଳ ଆଜି ଥିଲା, ସରସ୍ୱତୀ ପୂଜା, ସେ ଅ ଆ ଶିଖି ନାହାନ୍ତି। ମୋତେ କାଲିଠୁ କହିଲେଣି ଆପଣ 9ଟାରେ ଆସି ପହଞ୍ଚିବେ। ଆଉ ମୁଁ ସେଠି ତ ପୂଜା କରୁଛି କରୁଛି କରୁଛି, ଆଉ ଆମର ମୁଖ୍ୟମନ୍ତ୍ରୀ ତ କିଛି ଜାଣିନାହାନ୍ତି, ଅ ଆ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ତେଣୁ ତାଙ୍କର ପୂଜାଟା ଆଜି ସେଥିପାଇଁ କଲି। ପାଠଟା ହେବ, ବିଦ୍ୟାଟା ହେବ, ଓଡ଼ିଆ ଭାଷାରେ ସେ ଯେମିତି ଭଲ କହିବେ, ସେଥିପାଇଁ ଆଜି ଗଲି ତାଙ୍କ ଘରକୁ। ହେଲା, ସେଇଥିପାଇଁ ଡେରି ହେଲା, କିଛି ଚିନ୍ତା କରନି, ପୂଜା କରିଦେବ। ହେ କି ମୂର୍ତ୍ତି ହେ ମା! ଆରେ ଏମିତି ମୂର୍ତ୍ତି, ଏମିତି ସଜା, ଏମିତି କେବେ ମୁଁ ଦେଖିନି। ଏ ଅତୀବ ସୁନ୍ଦର ଏ ମୂର୍ତ୍ତି, ପାଇଲ କେଉଁଠି? ଚଷମା, ମାଲୋ ମା, ବହୁତ ସୁନ୍ଦର ଦେଖାଯାଉଛି ମା, ଅଦ୍ଭୁତ ରୂପ ତୋର, ଅଦ୍ଭୁତ ଅଦ୍ଭୁତ ମା ତୋର। ଏ ଏମିତି ତ ମୂର୍ତ୍ତି କେଉଁଠି ପାଇଲ, କେଉଁଠୁ ଆଣିଲ? ଏ ବହୁତ ପଇସା ହେଇଥିବ। ଏ ପ୍ରଭୁ ମା, ମାଲ ଦାତାର ମଙ୍ଗଳ କର। ଏତେ ପୂଜା ମା ଆଜି ବୁଲିକି ଆସିଲି, ଏମିତି ମୂର୍ତ୍ତି ମୁଁ କେଉଁଠି ଦେଖିନି। ଏ ନମ୍ବର 1 ମୂର୍ତ୍ତି, ଏ ବଢ଼ିଆ ମୂର୍ତ୍ତି ମାର, କେଉଁଠି? ହେ ପ୍ରଭୁ, ଦାତାର ମଙ୍ଗଳ ହଉ। ହଉ, ଏମିତି ସବୁ ବର୍ଷ ମୂର୍ତ୍ତି ଆଣୁଥିବ, ଏମିତି ମୂର୍ତ୍ତି ଆଣୁଥିବ, ପୂଜା କରିବା, ମା ଖୁସି ହେବେ। ଏକ ନମ୍ବର ମୂର୍ତ୍ତି, କେହି ଏମିତି ଚଷମା ବାଲା ମୂର୍ତ୍ତି କେହି ଆଣିନାହାନ୍ତି। ତମେ ଯେମିତି ଆଣିଛ, ବହୁତ ଖୋଜିଥିବ ତ ନା କ'ଣ? ଏ ପ୍ରଭୁ, ଦାତାର ମଙ୍ଗଳ ହଉ ମା, ଦାତାକୁ ଚାହିଁତା, ସମସ୍ତଙ୍କୁ ଚାହିଁତା, ସମସ୍ତେ ଖୁସିରେ ରୁହନ୍ତୁ ମା। ମା ଲୋ ମା, ମା ତୋର ମଙ୍ଗଳ ହଉ। ଆଉ ଭାଇନା, ବ୍ୟାଗ୍ଟା କ'ଣ ବା? ଏ ବ୍ୟାଗ୍, ଇଏ ବ୍ୟାଗ୍ ନା ଆଲମାରି, ଆଲମାରି। ଆଦିରେ ଯାହା ଖୋଜ, what not company, ଯାହା ଖୋଜିବୁ ପାଇବୁ। ଗୁଆ ଖୋଜିଲେ ପାଇବୁ, ଆମ୍ବ ଖୋଜିଲେ ପାଇବୁ, ଆମ୍ବ ଡାଳ ଖୋଜିଲେ ପାଇବୁ, କାଠ ପାଇବୁ, ବାକି ବୁକା ଯାହାର ସବୁ ବଳେନି ଯାହା, ମୁଁ ଭର୍ତ୍ତି କରିଦିଏ। ଯେଉଁ ପୂଜାକୁ ଯାଇଥାଏ, ଯାହା ବଳିଲା ଭର୍ତ୍ତି କରିଦିଏ। ଯିଏ ଭୋଗ ରାଗ ଦେଲା ସବୁ ଭର୍ତ୍ତି କରିଦିଏ। କାହାର କେଉଁଠି ଦରକାର ହେବ ତ ମୁଁ ଫୋପାଡ଼, ମୁଁ ମାନେ ନଷ୍ଟର ଅଭ୍ୟାସ ନାହିଁ। ଯାହା ଦେଖିଲି ସବୁ ଭର୍ତ୍ତି କରେ, ଯାହା ଖୋଜିବ ତାହା ମିଳିବ। ଏଇଟା ମୋର ଆଲମାରି, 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 what not company. କ'ଣ ବୁଝିପାରିଲ ପିଲେ? ବସିବା, ପୂଜା କରିବା। ଆଁ ହଉ ପିଲେ, ବସ ପିଲେ, ପୂଜା ଆରମ୍ଭ କରିବା। ଆରମ୍ଭ କରିବା ତ? ମୁଁ ଯାହା କହିବି ତୁମେ କହିବ, ହେଲା? ହଉ, ମୁଁ ଆଗ ତେବେ ମାଆଙ୍କୁ ଆବାହନ କରୁଛି। ଓଁ ମା ସରସ୍ୱତୀ ଦେବୀ ନମସ୍ତୁତେ, ମା ସରସ୍ୱତୀ ଦେବୀ ନମସ୍ତୁତେ। ଆବାହନ ସନ୍ନିଧାନଂ ମା, ମା କମିଂ କମିଂ କମିଂ, ମା ସିଟିଂ ସିଟିଂ ସିଟିଂ। କୁହ, ମା coming coming coming, sitting sitting sitting, ମାଲୋ ବିରାଜମାନ କରେ ମା, ମାଲୋ। ହଁ, ମା ଆସିଗଲେ। ଆଉ ହଁ, ମା ଚଷମା ଦେଖୁଛୁ, ଚଷମା ଟେକିକି ବା ମୋତେ କହିସାରିଲାଣି, ମୁଁ ବସି ସାରିଲିଣି। ମା ଆସି ବସିଗଲେଣି। ମା ଅନେଇଥା, ଭକ୍ତମାନଙ୍କୁ ଅନେଇଥା। ହଉ ମା। ହଉ ପିଲେ, କଳସ ସ୍ଥାପନ କରିବା, ହେଲା? ଓಂ କଳସାୟ ନମଃ, ଓಂ କଳସାୟ ନମଃ। ବସଂ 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 ମା, ବସଂ ବସଂ ବସଂ। କଳସ ଦେବ ନମସ୍ତୁତେ, ନମସ୍ତେ, ବସଂ ବସଂ। ପିଲେ କଳସ ବସିଗଲେ, ହେଲା? କଳସ ବସିଗଲେ, ଓକେ। ଧୂପ ଲଗେଇଦେବା। ଆଁ, ଧୂପ ଲଗେଇଦେବା। ହଁ, ଧୂପ ଲଗେଇଦେବା ଟିକେ। ହଁ ହଁ, ତମେ ତ ସବୁ ଜାଣିଛ ଆଉ। ଏଇ ଏମିତି ଅନେକ ଜାଗାରେ ମୁଁ ପୂଜା କଲାଣି, ଅନେକ ଜାଗାରେ। 50 ବର୍ଷ ହେଇଗଲା, 50 ବର୍ଷ ହେଇଗଲା। ହଉ, ଧୂପ ଲଗେଇବା। ମା ସରସ୍ୱତୀ ନମସ୍ତୁତେ, ଧୂପାୟ ନମ, ଦୀପାୟ ନମ, ଓಂ କଳସେ ଦେବ ନମଃ, ସର୍ବଦେବାୟ ନମସ୍ତୁତେ। ମା ଶାନ୍ତି ଶାନ୍ତି। ଧୂପ ଲାଗିଗଲା, ରେଡ଼ି। ଆଚ୍ଛା, ଏଥର ଚନ୍ଦନ ଲଗେଇବା, ହେଲା? ମା ଚନ୍ଦନଂ ଲୋପିତଂ, ଚନ୍ଦନଂ ଲୋପିତଂ। ମା ମାଲୋ ମାଲୋ, ଖୁସି ହେଇଯା ମାଲୋ, ଖୁସି ହେଇଯା, ଶାନ୍ତି ଶାନ୍ତି। ଆରେ, ତମେ ଲଗେଇବେନି କିରେ? ନିଅ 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 ନିଅ। ଆ ହଉ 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 ହଉ। ଆରେ ବସଛ, ତମ ନାଁଟା କ'ଣ? ମୁଁ ଜାଣିପାରିଲିନି। ଭାଇନା, ମୋ ନାଁ ହେଲା ଭିକାରୀ ଅମ୍ବାନୀ। ଭିକାରୀ ଅମ୍ବାନୀ? ଆରେ, ଅମ୍ବାନୀ ଫେରେ ଭିକାରୀ? ହେ ପ୍ରଭୁ! ପୁଅ ନା? ପୁଅ ନାଁ ହେଲା ଅରକ୍ଷିତ ଅମ୍ବାନୀ। ଅମ୍ବାନୀ ଫେରେ ଅରକ୍ଷିତ? ଧନ୍ୟ ତମ ବାପା ମା, ବାଛିକି ନାଁଟେ ଦେଇଛନ୍ତି। ଅମ୍ବାନୀ କୋଉଠି, ଅରକ୍ଷିତ କ'ଣ, ଭିକାରୀ କ'ଣ? ମାନିବାକୁ ପଡ଼ିବ ତମ ନାମ। ହଁ, ହଉ ମାଲୋ, ଅରକ୍ଷିତ ଏବଂ ଭିକାରୀ ପ୍ରଭାବରୁ ତାଙ୍କୁ ରକ୍ଷା କର ମା, ତାଙ୍କୁ ଟିକେ ଧନ ଧାନ୍ୟରେ ପୂର୍ଣ୍ଣ କର ମା। ମାଲୋ, ତ ଦୟା ଥାଉ ମା। ମା, ହଉ ପିଲେ, ଭୋଗ ଆରମ୍ଭ କରିବା। ଭୋଗ କରିବା, ମାଙ୍କୁ ଭୋଗ କରିବା ତ। ଆରେ ପୁଅ, ଗୋଟାଏ ଆପୁଲୁ, ଗୋଟାଏ କଦଳୀ? ଭାଇନା, ବଜାରରେ ବା ନଥିଲା, ଆଉ ଏତିକି ଥିଲା, ନେଇଆଇଲି ଆଉ। ବଜାରରେ ନଥିଲା? ବଜାରରେ ନଥିଲା ନା ତୋ ପାଖରେ ନଥିଲା? ମା କ'ଣ ଖାଇବେ, ତମେ କ'ଣ ଖାଇବ, ଆଉ ମୁଁ ଆ ଦେହରେ କ'ଣ ନେବି? ଆ ହଉ ମାଲୋ, ଅନେଇଥା ମା, ଦେଖୁତା କେମିତି କଲେଣି ତୋ ଅବସ୍ଥା, ଦେଖୁତା ଲୋ ମା। ଅ ହଉ ହଉ, ପୂଜା କରୁଛି। ଓಂ ହିଂ କ୍ଲିଂ କ୍ଲିଂ କ୍ଲିଂ, ଭୋଗାୟ ଆରମ୍ଭ, ଭୋଗାୟ ଆରମ୍ଭ। ଓಂ ହିଂ କ୍ଲିଂ କ୍ଲିଂ, ଓಂ ଭୋଗ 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 ଭୋଗ। ମା ଆସି ଖାଇଯା, ମା ଆସି ଖାଇଯା ତୁ, ତାପରେ ଭକ୍ତ ଖାଇବେ। ଓಂ ସ୍ୱାହା, ଓಂ ସ୍ୱାହା। ଭୋଗଂ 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 ଭୋଗଂ। ମାଲୋ, ଇଏ ଖାଇଦେଲ ମା। ମା, ଖାଇଦେ ଟିକେ ମା, ତାପରେ ଆମେ ଖାଇବୁ। ମାଲୋ, ତୁ ଖାଇଦେ, ତାପରେ ଆମେ ଖାଇବୁ ନା କ'ଣ? ହଉ ପିଲା, ଭୋଗ ହେଇଗଲା। ଓಂ ପ୍ରଭୁ। ମାଲୋ, ଭୋଗ ଖାଇଦେ ଟିକେ ମା, ଟିକେ ଭୋଗ ଖାଇଦେ ପିଲେ। ଆରେ, ହୋମ କରିବାନି କିରେ? ଆଉ ଘିଅ କାଇଁ? ଭାଇନା, ସେ ଗାଈ ତ କାଇଁ କ୍ଷୀର ଦଉନି, ଆଉ କ୍ଷୀର ଦଉନି, ସେଥିପାଇଁ ତ ଘିଅ ହେଇପାରୁନି, ଆଉ ହୋମ କ'ଣ କରିବା? ଆଉ ମାନିବାକୁ ପଡ଼ିବ। ଘିଅ କ'ଣ ବଜାରରେ ନଥିଲା? ଅସ୍ୟ, ମାନିବାକୁ ପଡ଼ିବ ଅମ୍ବାନୀ। ଆଉ ନା ଅମ୍ବାନୀ, ତମକୁ ମିଳୁନି ଘିଅ? ହଁ, ହଇରେ, ଏମିତି ଅବସ୍ଥା କଲ ତମେ ମାଙ୍କର। ଗୋଟେ ଗୋଟେ ଜାଗାରେ ଦଉଛନ୍ତି, ମାନେ ମୁଁ ହୋମ କରିପାରୁନି ଏତେ ଘିଅ। ହରେ, ତମକୁ 100 ଗ୍ରାମ ମିଳିଲାନି? ହଉ ହଉ ହଉ, ମୁଁ ମାଆକୁ ଫୋନ୍ କରି କହିଦେଉଛି, ତୋର ପଇସା ନାହିଁ, ତତେ ଫୋନ୍ ପଇସା ଦବ, ହେଲା? ହଉ ହଉ ମା, ବସ୍ତୁକୁ ଟିକେ ଚାହିଁତା, ତାର ଅବସ୍ଥାକୁ ଚାହିଁତା ଲୋ ମା। ହଉ ମା, ଦୟା କର। ହଉ ପିଲେ, ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରିବା। ପୁଷ୍ପାଞ୍ଜଳି ଦେବା। ମୁଁ ଯାହା ଗାଇବି, ତମେ ମୋ ସହିତ ଗାଇବ, ହେଲା? ତିନି ଥର ଦେବା ପୁଷ୍ପାଞ୍ଜଳି। କେତେ ଥର ଦେବା? ତିନି ଥର। ହଉ, ଠିଆ ହେବା ଏଥରକ। ହଉ ଚାଲ, ଠିଆ ହୁଅ ପିଲେ, ଆରମ୍ଭ କରିବା। ପୁଷ୍ପାଞ୍ଜଳି ମାକୁ ଦେବା, ଭଲ କି ଡାକିବ। ମୁଁ ତୁମ ପାଇଁ କହିଦେଉଛି ପୁଷ୍ପାଞ୍ଜଳି, ମୁଁ ତୁମ ପାଇଁ କହିଦେବି, ହେଲା? ହଉ ମାଲୋ, ପୁଷ୍ପାଞ୍ଜଳି ଆରମ୍ଭ। ମା, ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ଲାଇଫ, ତୁମେ ହିଁ ମୋର ୱାଇଫ, ଆସ ହୋଇଯିବା ଫର ହୋଲ୍ ଲାଇଫ। ଓಂ ହିଂ କ୍ଲିଂ ସରସ୍ୱତୀ ଦେବ ନମସ୍ତୁତେ, ପୁଷ୍ପାଞ୍ଜଳି ସ୍ୱାହା। ନମସ୍କାର କର। ହଉ, ଆଉ ଥରେ ମନେଲା। ମାଲୋ, ତୁମ ଗାଲ ସୁନ୍ଦର, ତୁମ ଓଠ ସୁନ୍ଦର, ତୁମ ଚଷମା ସୁନ୍ଦର, ତୁମର ଲିପଷ୍ଟିକ୍ ସୁନ୍ଦର। ମା, ଓଂ ହିଂ କ୍ଲିଂ କ୍ଲିଂ ପୁଷ୍ପାଞ୍ଜଳି କି ଭିଙ୍ଗି ଭିଙ୍ଗି ଭିଙ୍ଗ, ପୁଷ୍ପାଞ୍ଜଳି କି ଭିଙ୍ଗି ଭିଙ୍ଗି ଭିଙ୍ଗ। ନମସ୍କାର କର ମା। ଶୟନ ସପନେ ଜାଗରଣେ ମା ଖାଇବା ପିଇବା ଭୁଲିଗଲାଣି, ବାପା ମା କଥା ଭୁଲିଗଲାଣି। ମା, କିଛି କଥା ମନ ରହୁନାହିଁ। ମା, ମୋର କେବେ ହବୁ କୁହ, ନହେଲେ କାଲି ପାଣିରେ ପଡ଼ିଲା ବେଳେ ମୁଁ ବି ବିସର୍ଜିତ ହୋଇଯିବି। ଓଂ ହିଂ କ୍ଲିଂ କ୍ଲିଂ ପୁଷ୍ପାଞ୍ଜଳି ଦେହି ଗିଭିଂ ଗିଭିଂ ଗିଭିଂ। ମା, ମୁଣ୍ଡିଆ ମାର ସବୁ, ମୁଣ୍ଡିଆ ମାର ସବୁ। ଓଂ ଭଲ କି ମୁଣ୍ଡିଆ ମାର। ହଉ, ଠିଆ ହୁଅ। ମାକୁ ଡାକ, କ ମାଲୋ, ପ୍ରତିବର୍ଷ ଏମିତି ଆସୁଥା, ଏପରି ଲୀଳା ଚାଲିଥାଉ। ମୋର କେବେ ହବୁ କହିଦେ, ନହେଲେ କାଲି ତୁ ବିସର୍ଜିତ ହେବା ସହିତ ମୁଁ ବି ଡେଇଁ ପଡ଼ିବି। ଆଉ ଥରେ ମୁଣ୍ଡିଆ ମାରୁଛି। ହଉ ହଉ ପିଲେ, ପୂଜା ଶେଷ ହେଲା। ମାଙ୍କୁ ଫୋପାଡ଼ିବନି। ଆଉ ହେ, ଇଏ କଣ ସେ ମା? ଏ କଣ ମାଟିର ମା? ହଁ, ଏ ହିରୋଇନ ମା। ଆକୁ କଣ କରିବ? ଘର କାନ୍ଥରେ ଟାଙ୍ଗିଦବ। ସବୁଦିନ ସକାଳୁ ସନ୍ଧ୍ୟାରେ ସେ ଧୂପ ଦଉଥିବ, ମୁଣ୍ଡିଆ ମାରୁଥିବ। କାଳେ ତମର ହେଇଯିବେ କୋଉ ଦିନ, କାଳେ ଫଟୋରୁ ବାହାରିକି ତମର ହେଇଯିବେ। ଫୋପାଡ଼ିବନି, ରଖିଥିବ। ହଉ, ଆଉ ଥରେ ମାଙ୍କୁ ମୁଣ୍ଡିଆ ମାରିଦିଅ। ମାଲୋ, ପିଲାଙ୍କ ଉପରେ ଦୟା ରଖିଥା। ମା, ସବୁଦିନ ଏମିତି ଆସୁଥା, ସବୁ ବର୍ଷ ଆସୁଥା, ପିଲାଙ୍କୁ ଦୟା କରୁଥା। ହଉ ମା, ରହୁଛି। ଟିକେ ଶାନ୍ତିରେ ପୃଥିବୀକୁ ରଖିବୁ। ରହୁଛି ମା।